ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। ପୁଣି ଥରେ ସିନେମା ଜଗତ ପାଇଁ ଆସିଛି ବଡ଼ ଦୁଃଖଦ ଘଟଣା। ଏହି ବରିଷ୍ଠ ଅଭିନେତାଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ଆରପାରିରେ ଚଳଚ୍ଚିତ୍ର ଜଗତର ଏହି ପ୍ରସିଦ୍ଧ ଜଣାଶୁଣା ଅଭିନେତା ଗତକାଲି ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 73 ବର୍ଷ ହୋଇଥିଲା। ତେବେ ତାଙ୍କର ଜ୍ୱଇଁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇ ଗଭୀର ଶୋକ ପ୍ରକଟ କରିଛନ୍ତି। ଶ୍ୱଶୁରଙ୍କୁ ହରାଇବା ପରେ ହଂସଲ ଏକ ଭାବପ୍ରବଣ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ଶ୍ୱଶୁରଙ୍କ ସହ ବିତାଇଥିବା ସମସ୍ତ ଜିନିଷ ବିଷୟରେ ଉଲ୍ଲେଖ କରିଛନ୍ତି। ମୋ ଶ୍ୱଶୁର ତଥା ବାପା ସମାନ ଜଣାଶୁଣା ପ୍ରଡ୍ୟୁସର ତଥା ଆକ୍ଟର ୟୁସୁଫ ହୁସେନଙ୍କ ଦେହାନ୍ତ ହୋଇଯାଇଛି। ମୁଁ ସତରେ ଅନାଥ ହୋଇଗଲି, ଜୀବନ ଆଉ ଆଗ ପରି ରହିବ ନାହିଁ। ଗତ ରାତି 3ଟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅଭିନେତାଙ୍କ ମୃତ୍ୟୁ ବିଷୟରେ ସୂଚନା ସାମ୍ନାକୁ ଆସିବା ମାତ୍ରେ ସିନେମା ତାରକାମାନେ ତାଙ୍କୁ ସମବେଦନା ଜଣାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏହି ପ୍ରସିଦ୍ଧ ଅଭିନେତା ଟେଲିଭିଜନ ଜଗତରେ ସଫଳତା ପାଇବା ପରେ 2002 ମସିହାରେ ବଲିଉଡ଼ରେ ପାଦ ଥାପିଥିଲେ। ଅବ କେ ବରସ ଫିଲ୍ମ ଜରିଆରେ ସେ ବଡ଼ ପରଦାରେ ଏଣ୍ଟ୍ରି କରିଥିଲେ। ବରିଷ୍ଠ ଅଭିନେତା ୟୁସୁଫ ହୁସେନ ଅନେକ ଫିଲ୍ମରେ ନିଜର ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ଏହା ସହିତ ଟିଭିରେ ସେ CID ଭୂମିକାରେ ଅଭିନୟ କରିଥିଲେ। ତେବେ ଭେଟରାନ୍ ଅଭିନେତା ୟୁସୁଫ ହୁସେନଙ୍କ ପରଲୋକ ହୋଇଛି, ଯାହା ବର୍ତ୍ତମାନ ସମୟରେ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି ଏବଂ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି।